ଜଗନ୍ନାଥ ମାନେ କେବଳ ଭଗବାନ ନୁହେଁ, ସେ ହେଉଛନ୍ତି ଓଡ଼ିଆ ମାନସିକତାର ଆତ୍ମା ଓ ଏକ ଜୀବନ ଦର୍ଶନ। ଏବଂ ରଥଯାତ୍ରା, ଏହା କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ଏକ ଜନଜାଗରଣ, ଏକ ଏକତାର ଅଭିଯାନ। ଏଠି ଯେଉଁଠି ଶିଳ୍ପ ଓ ଧର୍ମ ଏକାତ୍ମ ହୁଏ, ଯେଉଁଠି ଗଜପତି ରାଜା ମଧ୍ୟ ଝାଡ଼ୁ ଧରି ଭଗବାନଙ୍କ ରଥ ପରିଷ୍କାର କରନ୍ତି, ଯାହା ଦର୍ଶାଏ କି ପ୍ରଭୁ ଜଗନ୍ନାଥଙ୍କ ଆଗରେ ଧନୀ ଗରିବ ସବୁ ସମାନ। ଏହା ଓଡ଼ିଆ ସଂସ୍କୃତିର ମହାନତା। ରଥଯାତ୍ରା ହେଉଛି ଏକ ଅନୁଭୂତି ଓ ଆନ୍ତରିକତାର ଯାତ୍ରା, ଯେଉଁଠି ଭଗବାନ ମନ୍ଦିର ଛାଡ଼ି ଭକ୍ତମାନଙ୍କୁ ଦେଖା କରିବାକୁ ଆସନ୍ତି। ଆପଣ କେବେ ଭାବିଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ କାହିଁକି 15 ଦିନ ଧରି ପୂଜା କରାଯାଏ ନାହିଁ? ଅର୍ଥାତ୍ 15 ଦିନ ଧରି ମନ୍ଦିର ଏକ ପ୍ରକାର ବନ୍ଦ ଥାଏ। ଆଉ ସେ କେତେ ଦିନ ଧରି ମାଉସୀ ଘରକୁ ବୁଲି ଯାଇଥିଲେ? ଆସନ୍ତୁ ଜାଣିବା। ତ ଜୁନ୍ ମାସର ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ ସ୍ନାନ କରନ୍ତି। ଏହାକୁ ଦେବସ୍ନାନ ବୋଲି କୁହାଯାଏ। ତାପରେ ଜଗନ୍ନାଥଙ୍କୁ ଭୀଷଣ ଜ୍ୱର ହୋଇଥାଏ, ଯାହାଫଳରେ ତାଙ୍କୁ 15 ଦିନ ଧରି ଶ୍ରୀମନ୍ଦିରରେ ରଖି ଯତ୍ନ ନିଆଯାଏ। ଏହି ଦିନମାନଙ୍କରେ ପୂଜାର୍ଚ୍ଚନା ସାଧାରଣ ଲୋକଙ୍କ ପାଇଁ ବନ୍ଦ ଥାଏ। ତାପରେ ଜଗନ୍ନାଥ ବାହାରନ୍ତି, ରଥରେ ଯାତ୍ରା କରି କରି ଭକ୍ତଙ୍କୁ ଦେଖିବେ ଓ ମାଉସୀ ଘର ଆଡ଼େ ବୁଲିଯିବେ। ସେ ମାଉସୀ ଘରରେ 9 ଦିନ ଧରି ରହିକରି ଶ୍ରୀମନ୍ଦିର ଫେରନ୍ତି, ଯେଉଁ ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ବିଶ୍ୱର ଅନେକ କୋଣରୁ ଲୋକମାନେ ଆସନ୍ତି, ଯାହାଦ୍ୱାରା ହିନ୍ଦୁ ସିଦ୍ଧାନ୍ତ ବସୁଧୈବ କୁଟୁମ୍ବକମ୍ର ଆଭାସ ହୁଏ। ପୁରାଣରେ ଲିଖିତ ଅଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଯେଉଁମାନେ ରଥଯାତ୍ରାରେ ଭଗବାନଙ୍କୁ ଦେଖନ୍ତି, ସେମାନେ ପୁନର୍ଜନ୍ମରୁ ମୁକ୍ତି ପାଆନ୍ତି। ଆପଣ ଯଦି ରଥଯାତ୍ରା ବିଷୟରେ ଆହୁରି ଅଧିକ ଜାଣିବାକୁ ଚାହୁଁଛନ୍ତି ବା ଜଗନ୍ନାଥ ମନ୍ଦିରର ରହସ୍ୟ କିମ୍ବା ଅନ୍ୟାନ୍ୟ ଓଡ଼ିଶା ଦର୍ଶନୀୟ ସ୍ଥାନ ଉପରେ ଭିଡ଼ିଓ ଚାହୁଁଛନ୍ତି, ତ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।